କାଲି ରାତିରେ ସଞ୍ଜବେଳେ ମୋ ଘରୁ ଖାଇପିଇକି ଗଲେ ରାତି 10ଟା ସମୟ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ମୁଁ ଶୁଣୁଛି ମୋ ପୁଅ 5:30 ସମୟ ମୁଁ ଠାକୁର ପୂଜା କରିବାକୁ ଯାଏ, ଉଠେ ଗାଧାଏଁ, ମୁଁ ହନୁମାନ ମନ୍ଦିର ଗୋଟେ କରିଛି, ମୁଁ ସେ ପୂଜା କରିବାକୁ ଯିବି ବୋଲି ଗାଧେଇବାକୁ ଉଠୁଥିନି। ମୋତେ ମୋର ଗୋଟେ ସାଙ୍ଗ ପିଲା କହିଲା, ଆରେ ରାଜା ଅଛି ନା? ମୁଁ କ'ଣ ହେଇଛି ନା ଦେଖିନି ରାଜା, ମୁଁ ନା ରାଜା ଘରେ ଅଛି ନା? ସେ କହିଲା, ନା ମୁଁ ରାଜା ତ ଘରେ ନାହିଁ, ମୁଁ ଗୁଖାରେ ଶୋଇଛି, ଗାଡ଼ି ନେଇକି ଯାଇଛି କାଲି ରାତିରେ। କହିଲା, ନା ଦେଖିନି ଭଲକି। ମୁଁ ଗୁଖାକୁ ଖବର ଦେଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା ଏଇରକମ ତ ପୁଅଟିକି ମାରିଦେଇଛନ୍ତି କିଏ କୁମ୍ଭବନପୁର। କାରଣ ପା ସେଇ ଯେଉଁ ମୋର ସେଇ ଝିଅଟା ସାଙ୍ଗରେ ମାନେ ଭଲ ପାଇଥିଲା ବୋଲି କହୁଛନ୍ତି ଆଉ। ତା ଚପଲ ଫପଲ ସବୁ ପଡ଼ିଛି ଏଠି, ଆଉ ଉନା ପଡ଼ିଛି, ତା ମୋବାଇଲ୍ ଅଛି, ତା ମୋବାଇଲ୍ ଫୋବାଇଲ୍ ସବୁ ପଡ଼ିଛି ଏଠି ଆଉ। ମୁଁ ନ୍ୟାୟ ଚାହୁଁଛି ଧରିବା ପାଇଁ ତାକୁ, ଆଉ ମୋର ଗୋଟିଏ ପୁଅ ଆଉ।